सप्तखंड हरिवंश तृतीय खंड। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। दूतिका ठारू पूर्व वृत्तांत शुणी श्रीकृष्णंकर रासलीलार उद्यम। जय जय राम कृष्ण वसुदेव सुत, जय हरि बनमाली अनादि अच्युत, कंस केशी विमर्दन भक्त जन बंधु, राधिका हृदय हार कृपा जल सिंधु, शरण सोदर नाथ बारे दया कर, मोहृदरु दूर हेउ अज्ञान तिमिर, एथु अनंतरे पुणी परीक्षित राजा, सुक मुनि चरण रे कले दिव्य पूजा, लक्षे कमाढ़ सुवर्ण पाद तले थोई, धूप दीप नैवेद्य छामुरेण देई, कृतांजलि होई पुणी बोले कुरुमणि, श्रीकृष्णर रास क्रीड़ा नाना रस भणी, भोमुनि कहि फेड़िबा मोर मन भ्रांति, तुम्भ मुखु शुणी मोर मन हेब शांति, गोपतरे राम कृष्ण गोपपुरे रही, गोप स्त्री मानंकु से काम रूपे मोही, एही अकर्म के मन्ते कले देव हरि, बाल पुत्र रे के मन्ते रमी गोप नारी, नीलक्षण गोपालुणी पुणी हीन जाति, जाणु जाणु कले पुणी एमंत नीति, प्रत्यक्ष जानती रही कृष्ण जन्मदिन, देखु देखु के मन्ते से होइले अज्ञान, उठियारी अंतुड़ी रे काटी जार लाही, रास रंगे भर्ता तेजा कले पुणी सेही, नीलक्षण गौड़ुणी माने नीच जाति, केमंते रसी पीरती कले श्रीपति, विडंबन कथा एही कही न जोगाई, बाल पुओ संगे नव जुवतीर सई, सासु ससुर दियर गृहस्थ देखन्ते, बनस्तरे बुलु थांती बेश्यांकर मते, विविध बंधरे पुणी कराइले रति, एका पुरुषरे बस समस्त जुवती, बती सजे आलिंघन 16 कलारती, 64 बंध काम शास्त्र रजे रीति, विधाता बांटिला एहा 16 भाग करी, स्त्रींकी 12 भाग पुरुषंकु 4, एक स्त्रींकी जे एक पुरुष संसारे, आगहु धाता निर्माणी अछि ए प्रकारे, 16 सहस्र अटंती वज्रपुर नारी, केमंते विहार कले एका देव हरि, के पियुषी माउसी खुड़ी जे जेठई, एड़े अनीति किंपाई करिले माधोई, गोपालुणी माने किंपा अज्ञानी होइले, अलंघित हि लंघिले लाज न पाइले, केमंते एड़े कर्म कले श्रीवत्सी, एक था मान संदेह मोते लागुअछि, से जे नारायण स्वामी से ही सीना धर्म, जाणु जाणु किंपा से ही कले कर्म, सेवा प्रभु पणे कले सनगारी माँ, एहा के मन्ते कले से गोपपुर बामा, जगत करता संगे अंग संग कले, ए बड़ कथा को लाज भय न पाइले, एक कथा संक्षेपी मोते कह तपोनिष्ठी, भागवत शुणी जाऊ मो संशय फिटी, राजा बचने बोलंती सुख तपचारी, सावधाने शुण सोम वंश अधिकारी,
ପବିତ୍ର ବିଷ୍ଣୁ ପୁରାଣ ଗଙ୍ଗା ଜଳମୟ। ଶୁଣନ୍ତେ ପାପାଧି ପାପ ମାନ ଜୀବ କ୍ଷୟ। ଅଷ୍ଟାଦଶ ପୁରାଣ ଯେ ନବ ବ୍ୟାକରଣ। ଆଗମ ନିଗମ ଆଦି ଅଛି ଏଥେ ଜାଣ। କାବ୍ୟ ମହାନାଟକ ଯେ ବେଦ ହିଁ ବେଦାଙ୍ଗ। କୌତୁକ କଲେ ହରି କାମିନୀକ ସଙ୍ଗ। ନାନା ରଙ୍ଗେ କ୍ରୀଡ଼ା କଲେ ଜଗତର ନାଥ। ଝାଞ୍ଜ ମୃଦଙ୍ଗ ଯେ ବୀଣା ମର୍ଦ୍ଦଳ ସଙ୍ଗୀତ। ଓକଟ ଡାକି ବଜାନ୍ତି ପଖାଉଜ ଯନ୍ତ୍ରେ। ତାଳି ବଜାଇ ନାଚନ୍ତି ଗୋପୀଙ୍କ ସଙ୍ଗତେ। ଏହି ପ୍ରକାରେ କୀର୍ତ୍ତନ କରନ୍ତି ଶ୍ରୀହରି। ଗୋପୀମାନଙ୍କ ସଙ୍ଗତେ ରାସ କ୍ରୀଡ଼ା କରି। ପୂର୍ବେ ଯେ 16 ସହସ୍ର ମୁନି ବାଳଖିଲ୍ୟା। ମୁକ୍ତ ହେବାର ନିମନ୍ତେ ହେଲେ ଗୋପବାଳା। ଅତି ରଙ୍ଗେ ଗୋବିନ୍ଦର ସଙ୍ଗେ କଲେ କେଳି। କନେ ଶୁଣନ୍ତେ ଅମୃତ ରସ ବିନ୍ଦୁ ଗଳି। ସୁଜ୍ଞଜନ ମାନେ ଏହା ଶୁଣ ଡେରି କନ। ସ୍ୱର୍ଗ ଭକ୍ତି ଯୋଗ ଯେ 84 ସହସ୍ର ଜ୍ଞାନ। ଲୟ କଲେ ଧର୍ମ ବୁଦ୍ଧି କାର୍ଯ୍ୟ ସିଦ୍ଧି ମାନ। ସଂକ୍ଷେପି ଶୁଣିଲେ ଏଥେ ଅଛିଟିଏ ମାନ। ଜ୍ଞାନ ଶାସ୍ତ୍ର ନୀତି ଶାସ୍ତ୍ର ଧର୍ମ ଶାସ୍ତ୍ର ତିନି। ତିନି ଶାସ୍ତ୍ରେ ଆତଜାତ ହେଉଛି ମେଦିନୀ। ଯେ ବଣ ନାମ ଗୋପୀଏ କରନ୍ତି ଯେ ଧ୍ୟାନ। ଯେଉଁ ନାମ ଗୋଟି କରେ ପାତକ ଦହନ। ସେ ହରିଙ୍କି ପଟାନ୍ତର କିସ ଦେବା କାହା। ଗୋପ ସ୍ତ୍ରୀ ହରି ଘେନି କଲେ ଯାହା ଯାହା। ହିମ ଆଦି ଯେଉଁ ଷଡ଼ ଋତୁ ସୁବିଖ୍ୟାତ। ଏ ଷଡ଼ ଋତୁଙ୍କୁ ଘେନି ଷଡ଼ ବନ ସ୍ଥିତ। ମଧୁବନ ବୃନ୍ଦାବନ ନିକୁଞ୍ଜ କାନନ। ଅମ୍ବିକା ରୁଦ୍ରତ ମାଳ ନାମେ ବିଦ୍ୟମାନ। ଏ ଷଡ଼ ବନରେ ଷଡ଼ ଋତୁ ରହିଥାନ୍ତି। ଯେ ଯାହା ଋତୁରେ ବନେ ପଲ୍ଲବୀ ଉଠନ୍ତି। ମୃଗ ପକ୍ଷୀ ଆଦି କରି ଜୀବଜନ୍ତୁ ଯେତେ। ଯେଝା ଋତୁ ପାଇ ମତ୍ତ ହୁଅନ୍ତି ସମସ୍ତେ। ଯେ ବଣ ଋତୁରେ ଯେଉଁ ପୁଷ୍ପ ପରିମଳ। ଯେ ବଣ ଋତୁରେ ପକ ହୁଏ ଯେଉଁ ଫଳ। ଗୋବିନ୍ଦ ଗୋପରେ ବିଜେ କରିବାର ପାଇଁ। ଆଗହୁଁ ବିଧାତା ରଖି ଅଛନ୍ତି ନିର୍ଭାଇ। ଧନ୍ୟ ସେ କଦମ୍ବ ତରୁ କାଳିନ୍ଦୀର କୂଳ। ପବିତ୍ର ନିର୍ମଳ ସ୍ୱାଦୁ ଯମୁନାର ଜଳ। ଗୋମତ ପର୍ବତ ଠାରୁ ଚିତ୍ରକୂଟ ଯାଏ। 12 ଯୋଜନ ଯାକ ସବୁ ଗୋରୁମଏ। ଉତ୍ତର ଦକ୍ଷିଣ 5 ଯୋଜନେକ ବେଢ଼ି। ଚଳନ୍ତି ଗୋପାଳେ ବନ ପର୍ବତ ମାଡ଼ି। ଗୋମତ ପର୍ବତ ତଳେ ଗୋପନଗ୍ର ଶୋଭା। କୁବେରପୁର ଅଳକା ଅଟଇକି ଅବା। 9 ଲକ୍ଷ ଘର ତହିଁ ବସେ ଅପ୍ରମିତ। ଧନ ଧାନ୍ୟ ଗାଈ ଗୋରୁ ବିଭୂତି ବହୁତ। ବୃଦ୍ଧ ଯେତେକ ସମସ୍ତେ 80 ବରଷିଆ। ଯୁବା ସକଳ ସୁନ୍ଦର ଚାରୁ ସଳଖିଆ। ପରମାନନ୍ଦ ସ୍ୱାମୀ ଅବ୍ୟକ୍ତ ନିରଞ୍ଜନ। ପ୍ରକାଶ ତୁମ୍ଭ ରୂପ ଯେ ଏ 3 ଭୁବନ। କୀଟ ପତଙ୍ଗ ଆଦି ସବୁ ହିଁ ଅଛି ପୁରୀ। ରୋମାଗ୍ରେ କୋଟି ବ୍ରହ୍ମାଣ୍ଡ ସ୍ୱାମୀ ଅଛି ଧରି। ଏ ଅସମ୍ଭବ କଥା କିଆନ ବଳେ ହୁଏ। ବାଳ ବୃଦ୍ଧ ଯୁବା ଏକା ବୟସ ପରାଏ। ଆପେ ପୁଣି ହରି କଲେ ଯେଉଁ ଯେଉଁ ରୀତି। ଏ ହରି ବଂଶ ପୁରାଣ ଶ୍ରୀ ବିଷ୍ଣୁ କୀରତି। ସୁଜ୍ଞଜନେ ଶୁଣ ଭାଗବତ ରସବାଣୀ। ନର ଦେହେ କେ କହିବ ଏହା ପରିମାଣି। ଏ ଯେ ହରି ବଂଶ ସର୍ବଜନମ ଔଷଧି।
ଯାହା ଶୁଣନ୍ତେ ଦୁର୍ଗତି ପକାଇବ ଛେଦି। ତପବ୍ରତ ଆଦି କରି ଯାଗ ଯଜ୍ଞ ଯାଏ, ଭକ୍ତଜନ ମାନେ ଏହି ରୂପ କରି ଲଏ। ଅପୂର୍ବ ମୋହନ ରୂପ ଧରି ଗୋପୀନାଥ, କଦମ୍ବ ମୂଳରେ ବିଜେ କଲେ ବେଣୁ ହସ୍ତ। ବିଚିତ୍ର ରସରେ କୃଷ୍ଣ କରି ବାଳ କେଳି, ନବ ଅଙ୍ଗ ସଙ୍ଗ କଲେ ଦେବ ବନମାଳି। ଆଦ୍ୟ ରସ ରାସ କ୍ରୀଡ଼ା କରି ଦେବ ସ୍ୱାମୀ, ମାୟା କରିଣ ଗୋପୀଙ୍କ ସଙ୍ଗତରେ ରମି। ଏଡ଼େ ବିପରୀତ ବେଣୁ ବାଇ ଦେବ ହରି, ଅବହେଳେ ବସ ହେଲେ ଗୋପପୁର ନାରୀ। ଗାନ୍ଧାର ରାଗେ କଦମ୍ବ ଡାଳେ ବସି ଗାଇ, ଯୁବତୀ ମାନେ ଶୁଣିଣ କାମେ ହେଲେ ବାଇ। ବଂଶୀ ଶୁଣି ସୁତ ବିତ ଛାଡ଼ି ଗୋପାଙ୍ଗନା, ଭଜିଲେ ସମସ୍ତ ତେଜା କରି ନନ୍ଦ କହ୍ନା। ଯେ ଯାହାର ଅନୁରୂପେ ପାଶେ ଥାନ୍ତି ଖଟି, କେ ଅବା କୋଳେ ଧରନ୍ତି ଆନନ୍ଦରେ ଲୋଟି। କେବଳ ଗୋପୀ କୃଷ୍ଣଙ୍କୁ ଧ୍ୟାନରେ ଚିନ୍ତନ୍ତି, କେବଳ ଗୋପୀ କୃଷ୍ଣଙ୍କୁ ଦେଖି ନିସ୍ତରନ୍ତି। କେବଳ ଗୋପୀ ଯଶୋଦା ଆଗେ ଯାଇ କହି, ଆମ୍ଭେ ଶ୍ରୀକୃଷ୍ଣର ଦାସୀ ଶୁଣ ପ୍ରାଣ ସହି। କେବଳ ଗୋପୀ ବୋଲନ୍ତି ଶୁଣ ଚାନ୍ଦ ମୁହିଁ, ନିତ୍ୟ ପରିଚାରି ହେବି କୃଷ୍ଣ ମୁଖ ଚାହିଁ। ନବଲକ୍ଷ ଗୃହ ଜାଣ ବସେ କୋବପୁରେ, ସମସ୍ତେ ଯାଇ ଦେଖନ୍ତି କୃଷ୍ଣ ଯେ ଯାହାରେ। ସେ କୃଷ୍ଣଚନ୍ଦ୍ରଙ୍କୁ କିସ ପଟାନ୍ତର ଦେବା, କୃଷ୍ଣ ପାଦକୁ କନ୍ଦର୍ପ କୋଟି ନହେ ଶୋଭା। ଯେ ନାମ ଚିନ୍ତି ପରମ ଆତ୍ମା ହୋଏ ତୋଷ, ସେ ଜଗମୋହନ ସ୍ୱାମୀ ରୂପରେ ଅଶେଷ। ଦୁଷ୍ଟ ଅସୁର ଅଛନ୍ତି ଯେତେ କଏ ମହି, ତାଙ୍କୁ ନାଶିବା ନିମନ୍ତେ ସେ ମାନବ ଦେହି। ଏଥୁ ଅନନ୍ତରେ ପୁଣି କେତେ ଦିନ ଯାଏ, କୁମାର ପୂର୍ଣ୍ଣିମା ଦିନ ମାସ ଶେଷ ହୁଏ। ଆଶ୍ୱିନ ଶୁକ୍ଳ ପକ୍ଷ ଶେଷ ଚନ୍ଦ୍ରବାର, ଆଶ୍ୱିନୀ ନକ୍ଷତ୍ର ପୁରା ଭୋଗ ସେ ଦିନର। ଆଶ୍ୱିନ ମାସର ଅନ୍ତ ଶରଦ ଯେ ଋତୁ, ନିର୍ମଳ ଆକାଶ ତାରା ଗଣ ଚନ୍ଦ୍ର କେତୁ। ପଲ୍ଲବିତ ବନ ତରୁ ଫଳ ପୁଷ୍ପ ସୃଷ୍ଟି, ଧରଣୀ ସୁନ୍ଦର ଦିଶେ ନହେ ବାରୁ ବୃଷ୍ଟି। ଭାଦ୍ରବ କୃଷ୍ଣ ଅଷ୍ଟମୀ ବୁଧବାର ଦିନ, ନନ୍ଦ ଘରେ ଜନମିଲେ ଦେବ ଭଗବାନ। ନନ୍ଦ ଗୃହେ ପ୍ରବେଶିଲେ ହଳି ଚକ୍ର ପାଣି, ଗହନ ପଦ୍ମ ମଧ୍ୟ କି ରାଜହଂସ ଜାଣି। ଶରୀର ପୃଷ୍ଠ ସୁନ୍ଦର ଦିଶେ ଦିନେ ଦିନେ, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ତେଜ କାନ୍ତି ବନେ। ଏଥୁ ଅନନ୍ତରେ ପୁଣ କଶ୍ୟପର ଶିଷ୍ୟ, ମେରୁର ଉହାଡ଼େ ଯାଇ ହୁଅନ୍ତେ ପ୍ରବେଶ। ଦିଗ ନିର୍ମଳ କୁମାର ପୂର୍ଣ୍ଣମୀର ଅନ୍ତେ, ଘରେ ଘରେ ଗୋପୀ ମାନେ ଥାନ୍ତି ନିତ୍ୟେ ନିତ୍ୟେ। ନୂଆ ବସ୍ତ୍ର ପିନ୍ଧି ଅଙ୍ଗେ ଚନ୍ଦନ ଲେପନ୍ତି, କର୍ପୂର କସ୍ତୁରୀ ଆଣି ଦେହରେ ଘଷନ୍ତି। କଦଳୀ ନଡ଼ିଆ ଖଣ୍ଡ ସାକର ସଜାଡ଼ି, ବନ୍ଧୁ ସୁହୃଦଙ୍କ କରେ ଦିଅନ୍ତି ଅଜାଡ଼ି। ତିନି ଭୁବନ ମଣ୍ଡଳେ ବସନ୍ତି ଯେ ଜନ, କିରତି ନିମନ୍ତେ ଯାତ୍ରା କଲେ ଉତ୍ତପନ। ଏମନ୍ତେ ତହିଁ ଯାତ୍ରାଏ ରଚିଲେ କମାସେ, ଶୁଣ ପରୀକ୍ଷ କହନ୍ତି ବ୍ୟାସ ମୁନି ଶିଷ୍ୟେ। ନନ୍ଦ ଘର ଆନନ୍ଦ କେ ମୁଖେ କହି ପାରି, ପ୍ରତ୍ୟକ୍ଷ ଶ୍ରୀ ନାରାୟଣ ତହିଁ ଅବତରି। ଛଦ୍ରମେ ବାଳ ରୂପକୁ ଧରି ହେଲେ ଜାତ, ପରମାନନ୍ଦ ସ୍ୱାମୀ ଯେ ନିରଞ୍ଜନ ବ୍ୟକ୍ତ। କୀଟ ପତଙ୍ଗ ସକଳ ଦେହେଛନ୍ତି ପୁରୀ, ରୋମକେ କୋଟି ବ୍ରହ୍ମାଣ୍ଡ ସ୍ୱାମୀ ଅଛି ଧରି। ଗଜଦନ୍ତ ପଲଙ୍କରେ ହୀରା କ୍ରମ ଶ୍ରେଣୀ,
ନାନା ରତ୍ନେ ସୁଘଟଣ ଝଟକନ୍ତି ମଣି। ଦିବ୍ୟ ସୁପାତି ହଂସୁଲି ତୁଳି ସେଜ ସାଜେ। ହିଙ୍ଗୁଳ ହୀରା ପଗଡ଼େ ସୁବର୍ଣ୍ଣ ବିରାଜେ। ରସାଣ ପାନ ପାତ୍ରରେ ମରକତ ଝଳି। ତଥି ପରେ ମରକତ ଚନ୍ଦ୍ରାତପ ଝଳି। ନାନା ରତ୍ନର ତୋରଣ ଲମ୍ବେ ଖମ୍ବେ ଖମ୍ବେ। ନାନା ରତ୍ନ ମଣିମାନ ଶୋଭିତ ଆରମ୍ଭେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ସୂଚିକମ ଶୋଭା। ଗଗନର ଆର୍ଦ୍ରାବଳୀ ଜିଣି ଜ୍ୟୋତି ପ୍ରଭା। ଏସନଙ୍କ ପଲ୍ୟଙ୍କେ ଶ୍ରୀକୃଷ୍ଣ ଛନ୍ତି ଶୋଇ। ଖଟ ଦୋଳି ପହୁଞ୍ଚାନ୍ତି ଗୋପୀ ଠିଆ ହୋଇ। କେହୁ ଛତ୍ର ଚାମରକେ ଧୂମ ଦୀପ କରି। କୁଙ୍କୁମ ହରିଦ୍ରା କରେ ଚତୁସମ ଭରି। ଧନ ବସନ ଘେନିଳ ମନ୍ଦିରେ ମିଳନ୍ତି। ଗନ୍ଧ ଚନ୍ଦନ କର୍ପୂର ଆଦରେ ସିଞ୍ଚନ୍ତି। ବ୍ରାହ୍ମଣ ଋଷି ଯେ ଆଦି ଚାଣ୍ଡାଳ ସହିତେ। କୁମାର କୁମାରୀ ଯେତେ ଅଛନ୍ତି ସମସ୍ତେ। ପୁତ୍ରକୁ ଦେଖି ପରମାନନ୍ଦ ନନ୍ଦ ହୁଏ। ଦୁଃଖୀ ଦରିଦ୍ର ମାନଙ୍କୁ ବଧାଇ ସେ ଦିଏ। ନଟ ଭାଟ ଜ୍ୟୋତିଷ ଯୋଗୀ ଦେଶାନ୍ତରୀ। ବଧାଇ ଦିଅନ୍ତି ନନ୍ଦ ଏକ ଏକ କରି। ଗୁଣେ ବ୍ୟୟ କଲେ ଦ୍ରବ୍ୟ ଶସ୍ତ୍ର ଗୁଣେ ପୁରୀ। ଏ ସମୟେ ମିଳେ ଆସି ଦୂତିକା ନାଗରୀ। ନାନା ବର୍ଣ୍ଣର ବସନ ଦିଶେ ପରିମଳ। ନାନା ଅଳଙ୍କାର ପୁଣ କର୍ଣ୍ଣଳେ କୁଣ୍ଡଳ। ଶ୍ୟାମଳ ବରନ ତନୁ ବୟସେ ବିହୋଳ। ପାକୁଆ ମୁଖ ପାଚିଲା ଲମ୍ବ କେଶ ବାଳ। ହସ୍ତେ ମୁଦି କଙ୍କଣ ଯେ ସୁବର୍ଣ୍ଣର ବାହି। ସିହାଣୀ ନାଗରୀ ପଣେ ଅଟେ ଗୁଣଗ୍ରାହୀ। ସ୍ତମ୍ଭନ ମୋହନ ବୈଶ୍ୟ ଉଚ୍ଚାଟନ ନାନା। ନାଗର ନାଗରୀ ମୂଳେ ଗୋଟିଏ ଅଙ୍ଗନା। ଅଷ୍ଟବର୍ଗ ରିଦ୍ଧି ସିଦ୍ଧି ଜାଣଇ ଆପଣ। ସବୁ ନର ନାରୀଙ୍କର ପୀରତି ଭାଜନ। ନବନାଟକ ବିଦ୍ୟାକୁ ପାରଇ ସେ କହି। ବ୍ୟଗ୍ରମତି ଗଜଗତି ଅଟଇ ସୁମୋହି। ନୃତ୍ୟ ଗୀତ ରଙ୍ଗ ବିଦ୍ୟା ଜାଣେ ନାନା ରଙ୍ଗେ। ସଙ୍ଗ ତାର ବାଳ ବୃଦ୍ଧ ତରୁଣଙ୍କ ସଙ୍ଗେ। ଗୋପପୁର ନର ନାରୀ ଯଶୋଦା ବୋଲନ୍ତି। ଏମାନେ ଅଜାଇ ଗୋତୁମ୍ଭର ଅଟନ୍ତି। ଢଗଢମାଳି ବୋଲନ୍ତି କୃଷ୍ଣଙ୍କ ସଙ୍ଗେ। ଟାହି ଟାପରା କରନ୍ତି ନାଚି ନାନା ରଙ୍ଗେ। କର୍ଣ୍ଣେ କାପ ଗୋପୀଙ୍କର ନାକେ ନାକ ଚଣା। କବରୀ ଭାର ଉପରେ ଚଉରି ଘଟଣା। ପାଦେ ଅଳତା ଝୁଣ୍ଟିଆ ବାଜେ ଋଣ ଝୁଣ। ନୂପୁର ଯୋଡ଼ାକୁ ଯୋଡ଼ା ସବୁରି ଭୂଷଣ। କଣ୍ଠ ଆଭରଣ ପୁଣ ନାନା ରତ୍ନ ହାର। ନାସାକୁ ଯେ ନାକ ଚଣା ଦିଶଇ ସୁନ୍ଦର। ଗନ୍ଧ ଚନ୍ଦ୍ର ଚତୁସମ ହୃଦୟରେ ବୋଳି। ଅତହି ସୁସଞ୍ଚ ଶାଢ଼ୀ ପିନ୍ଧି ବନମାଳି। ଜଗଜିଣା ତରୁଣୀ ସେ ବେନିର ସେ ଜିଣା। ଅନ୍ତପୁର ମଣ୍ଡପରେ ତାହାଙ୍କର ଠଣା। ଲାଗିଅ ଲାଗି ଯେ ଦଣ୍ଡ ନାହିଁ ତାଙ୍କୁ କିଛି। ବିଧାତା ରଖିଛି ତହିଁ ତାଙ୍କୁ ବାଛି ବାଛି। ଯୋଗୀ ଜନଙ୍କର ଚିତ୍ତ ପାରନ୍ତି ସେ ଭାଜି। ସୁନ୍ଦରୀ ନାରୀଏ ଦେଖି ଦେଉଥାନ୍ତି ଗଞ୍ଜି। ରତି କଳାରେ ସେ 16 ସହସ୍ର ନିବାଡ଼ିଲା। ସାଧୁ ସନ୍ଥ ଦୁଷ୍ଟ ତହିଁ ସବୁ କରି ମେଳା। ନଟ ଭାଟ ବହୁ ରୂପା ତାଳ ଗୀତ ସାର। ଦୂତିକା ଜାଣଇ ଭୂତ ଭବିଷ୍ୟ ବିଚାର। କଥା ବେଭାରେ ସବୁରି ସଙ୍ଗେ କରେ ଗୋଷ୍ଠୀ। କାହିଁରେ ସେ ନ ଭୁଲଇ ଅଟେ ବଡ଼ ନଷ୍ଟି। ବୟସେ ବୃଦ୍ଧା ସେ ରୂପ ଗୁଣେ ଜଗ ଜିଣା। ଗୋପନ ବରେ ସବୁରି ଘରେ ତାର ଠଣା। ସମସ୍ତଙ୍କ ସଙ୍ଗେ ବସି ଭାଳେ ଗୁପ୍ତ କଥା। ସମସ୍ତଙ୍କ ଘରେ ଦୂତି ଅଟଇ ଦେବତା।
ଗୋବିନ୍ଦଙ୍କର ମଧ୍ୟସ୍ଥ ରାସଲୀଳା ପାଇଁ ଯତନେ ବିଧାତା ତାକୁ ଅଛଇନି ଭାଇ। ତାହାର ସୁନ୍ଦରପଣ କହିବାକୁ କିସ, ରୂପରେ ଦୂତିକା ମୋହି ପାରେ ଦଶ ଦିଶ। ଯେତେକ ଅଛନ୍ତି ଗୋପପୁର ଗୋପାଳୁଣୀ, କେହି ଲଙ୍ଘି ନ ପାରନ୍ତି ଦୂତିକାର ବାଣୀ। ରାଧିକା ମାଧବଙ୍କର ରଙ୍ଗରସ ଭାବ, ପୂର୍ବ ଜନ୍ମ ବାସନାରୁ ଦୂତି ଜାଣେ ସର୍ବ। କୁମାର ଉତ୍ସବ ପୁଣି ନନ୍ଦର ମନ୍ଦିରେ, ବସ୍ତ୍ର କାଞ୍ଚନ ବଧାଇ ନିଅନ୍ତି ଯେ ଯାହାରେ। ନିରନ୍ତରେ ନନ୍ଦ ଘରେ ବିଳସନ୍ତି ଥାଏ, ହେଳେ ଘେନୁ ଅଛି ଗିରି ଗୋମତରେ ଯାଏ। ବାରତା ପାଇ ଗମଇ ଦୂତି ଅତି ବେଗେ, ଦରହସିତ ବଦନେ ମିଳେ ନନ୍ଦ ଆଗେ। ବଧାଇ ମାଗି ଯଶୋଦା ଘରେ ପଶେ ବଳେ, ତୁରିତେ ପ୍ରବେଶ ଯାଇ କୃଷ୍ଣ ଖଟ ତଳେ। ଉତ୍ତାନ ସାଇ ପହୁଡ଼ିଛନ୍ତି ଦେବ ହରି, ପୂର୍ଣ୍ଣିମା ଚନ୍ଦ୍ର ଦେଖି ତୁଟ ଇତିମିରି। ଚାରିପାଶେ ବେଢ଼ିଛନ୍ତି ପରିବାରୀ ବୃନ୍ଦ, ରତ୍ନ ପଲ୍ୟଙ୍କ ଉପରେ ବିଜୟ ଗୋବିନ୍ଦ। ଛାମୁରେ ଯଶୋବନ୍ତୀ ଧାଇ ଗଣ ମେଳେ, ଖଟନ୍ତି ଦୋଳିକି ଧରି ଉଭା ଯେ ଯାହାରେ। ଚନ୍ଦ୍ରକୁ ନକ୍ଷତ୍ରପନ୍ତି ଯେହ୍ନେ ବେଢ଼ିଥାନ୍ତି, କୃଷ୍ଣଙ୍କୁ ବେଢ଼ି ଗୋପୀଏ ତେସ ନଦିଶନ୍ତି। ବିକଚ ପଦ୍ମ ବନେ କି ରାଜହଂସ ଲୀଳା, ତେସ ନଦୀ ସେ ମନ୍ଦିରେ ଯଶୋଦାର ବଳା। ଜାଜଲ୍ୟମାନ ଦିଶଇ ତେଜ ଅତି ସଞ୍ଚ, ନାହିଁ ପଟାନ୍ତର ସ୍ୱର୍ଗ ପାତାଳ କି ମଞ୍ଚ। ଯୋଗୀମାନେ ଯେ ପାଦକୁ କରିଥାନ୍ତି ଲଏ, ସେ ସ୍ୱାମୀ ଦେହବନ୍ତରେ ହୋଇଛି ଉଦଏ। ଦେବାଧିଦେବ ଉପରେ ଅଟଇ ପ୍ରଧାନ, ତହିଁ କିବା ପଟାନ୍ତର ଦେବା ଆମ୍ଭେଆନ। କୋଟି କନ୍ଧର୍ପ ନୁହଁଇ ଯାପାଦକୁ ସରି, ନିରଞ୍ଜନ ନିରାକାର ନର ଦେହଧାରୀ। ଧନ୍ୟ ଧନ୍ୟ ସେହି ଗୋପୀ ଗୋପାଳ ଜୀବନ, ସଦଭାବେ ଭେଟ ଯାଇ ପ୍ରଭୁ ଭଗବାନ। ସମସ୍ତେ ଏକ ଦୃଷ୍ଟିରେ କୃଷ୍ଣଙ୍କୁ ଦେଖନ୍ତି, ଚକ୍ଷୁ ପିଛାଡ଼ିବା ଯାଏ ମୂର୍ଚ୍ଛି ନ ପାରନ୍ତି। ଜଗତବନ୍ଦନ ନାଥ ଯେ ସ୍ୱୟଂ ଅନ୍ତର୍ଯ୍ୟାମୀ, ଛଦ୍ରମେ ବାଳକ ରୂପ ଧରି ଦେବ ସ୍ୱାମୀ। ଏ ଅବକାଶେ ଦର୍ଶନ କଲା ଯାଇ ଦୂତି, ଖଣ୍ଡେ ଦୂରୁ ଦେଖି ତାକୁ ଜାଣିଲେ ଶ୍ରୀପତି। କରପତ୍ର ଯୋଡ଼ି ଦୂତି ଉଭା ହେଲା ଯାଇ, କୃଷ୍ଣ ତୋଷ ହେଲେ ସହଚରି ମୁଖ ଚାହିଁ। ଉଭୟେ ଯେ ଚାରି ଚକ୍ଷୁ ହେଲେ ଭେଟା ଭେଟି, ଶଶଧର ଉଦେ ଯେହ୍ନେ କୁମୁଦ ପ୍ରକଟି। ଶ୍ରୀକୃଷ୍ଣଙ୍କୁ ଦେଖି ଦୂତି ହରଷ ହୋଇଲା, ବୋଲେ ତୁମ୍ଭଙ୍କୁ ଦେଖି ମୋ ପାପ କ୍ଷୟ ଗଲା। ତୁମ୍ଭେ ଦେବାଧିଦେବଙ୍କ ପରେ ଅଟ ରାଜା, ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର କରେ ପାଦ ପୂଜା। ନିରାକାର ପୁରୁଷତ୍ୱ ଶୂନ୍ୟ ଜ୍ୟୋତିର୍ମୟ, ଦୁଷ୍ଟ ନିବାରିବା ଅର୍ଥେ ହୋଇଛୁ ଉଦୟ। ରାମ ଅବତାରେ ତୁମ୍ଭେ ପାଇଅଛ କଷ୍ଟ, ଯୁବା ବୟସର ବେଳେ ହୋଇ ରାଜ୍ୟ ଭ୍ରଷ୍ଟ। ରାଜ୍ୟଚ୍ୟୁତ ହୋଇ ପୁଣ ବନବାସ କଲ, ପରମ ବ୍ରହ୍ମ ହୋଇଣ ତପସ୍ୱୀ ହୋଇଲ। ମଥାରେ ଜଟା ପାଉଁଶ ବୋଳି ହୋଇ ମୁଖେ, ଏଡ଼େ ବଡ଼ ପ୍ରଭୁ ହୋଇ ରହି ଏଡ଼େ ଦୁଃଖେ। ନେତ ପତନି ତେଜିଣ ପିନ୍ଧିଲ ବକଳ, ଉତ୍ତମ ମଣୋହି ଛାଡ଼ି ଖାଇ କନ୍ଦମୂଳ। ରାଜ୍ୟ ସିଂହାସନ ଛାଡ଼ି କଲ ବନବାସ, ରୁଦ୍ରାକ୍ଷ ମାଳ ତୁଳସୀ ବସ୍ତ୍ର କଷା ବାସ। ତହିଁକି ଦୁର୍ଦ୍ଦଶା ଜାଣି ଦେଲା ମୁଖ ଚାରି, ଦଣ୍ଡକରଣ୍ୟେ ଥିଲ ସୀତା ନେଲା ହରି। ରାମ ଅବତାରେ ଦଣ୍ଡେ ମାତ୍ର ସୁସ୍ଥ ନାହିଁ,
ଘର ଦ୍ୱାର ଛାଡ଼ି ଘୋର ବନସ୍ତରେ ରହି ଘୋର ବିପତ୍ତି ମାନ ଯେ ଦିନେ ଦିନେ ପଡ଼ି ମାୟା ମୃଗ ମାରି ତୁଚ୍ଛା ପର୍ଣ୍ଣ କୁଟି ଛାଡ଼ି ମୈତ୍ର ଛଳେ ବାଳିକି ବଧିଲ ଶ୍ରୀହରି ଜାନକୀ ଛଳେ ସବଂଶେ ରାବଣକୁ ମାରି ଅଗ୍ନି ପରୀକ୍ଷା କରିଲ ତହୁଁ ବଇ ଦେହି ତୁମ୍ଭରେ ଭୋ ନାଥ ଏତେ ଦୁଃଖ ହୁଏ ସହି ବିଭୀଷଣେ ରାଜ୍ୟ ଦେଇ ଅଯୋଧ୍ୟା ଅଇଲ ଏତେ କାର୍ଯ୍ୟ ସାରି ହରି ଅଭିଷେକ ହେଲ ଥୋକେ ଦିନ ରାଜଭୋଗ କଲ ଘେନି ସତୀ ନିର୍ଦ୍ଦୋଷେ ଦୋଷ ଲଗାଇ ତେଜି ସୀତା ସତୀ ସୁବର୍ଣ୍ଣ ପ୍ରତିମା ଗଢ଼ି ସୀତା ରୂପେ ଥୋଇ ସନ୍ନ୍ୟାସୀ ବେଶ ଧଇଲ ପୁତ୍ରେ ରାଜ୍ୟ ଦେଇ ସୀତା ପାତାଳକୁ ଗଲେ ଫାଟୁ ବସୁନ୍ଧରୀ ଏ ଦେହେ ଏତେ ଅବସ୍ଥା ପାଇଦେବ ହରି ରାମାବତାରେ ତୁମ୍ଭର ଦଣ୍ଡେ ସୁସ୍ଥ ନାହିଁ ଏମନ୍ତ ଦୁଃଖ ପାଇଛ ତୁମ୍ଭେ ଭାବଗ୍ରାହୀ ଏ ଉତ୍ତାରେ ପାଇଅଛ ତୁମ୍ଭେ ମହା ଦୁଃଖ ସର୍ବଦେବତା ତୁମ୍ଭର ନ ଚାହିଁଲେ ମୁଖ ତେଣୁ ଭୋଦେବ ପାଇଲ ତହିଁ ବଡ଼ ଲଜ୍ଜା ମୁହଁ ମାଡ଼ି ନ ଶୋଇଲ ଶେଷ କରି ସଜ୍ଜା ସୀତା ଆସି ଲକ୍ଷ୍ମୀ ରୂପେ ଚରଣ ଚାପିଲେ ଏହି ରୂପେ ତହିଁ ପୁଣ ସମୟ କାଟିଲେ ପାତାଳ ବୈକୁଣ୍ଠପୁରେ ଅନନ୍ତ ସଜାରେ ଅଷ୍ଟାଙ୍ଗ ଯୋଗ ନିଦ୍ରାକୁ ଗଲ ନିଶ୍ଚିନ୍ତରେ ଏବେ ଯେ ବିଧାତା ପୁଣି ଅଛଇ ନିର୍ଭାଇ ଏଥିର ନିମନ୍ତେ ମୋତେ ପୋଷେ ଆଗ ହୋଇ 16 ସହସ୍ର ନାୟକ ଦେବ ଦେବ ବହି 16 ସହସ୍ର ନାୟକ ହେବ ଦେହ ବହି ସହଚରୀ ବାକ୍ୟେ କୃଷ୍ଣ ଆନନ୍ଦିତ ହୋଇ ଷଡ଼ ଋତୁରେ ବିଳାସ ରଚି ନାନା ରଙ୍ଗେ ଲଭିଲ ଉତ୍ତମ ରୂପ ଗୋପାଳୁଣୀ ସଙ୍ଗେ ପରମ ପୁରୁଷ ଲୀଳା ପାଶୋରିଛ ତାହା ଛାମୁରେ ମୁଁ ଜଣାଉଛି ମୋର ବଡ଼ ସ୍ପୃହା ଜନ୍ମେ ଜନ୍ମେ ପରିବାରି ମୁଁ ତୋର ଅଟଇ ରଙ୍ଗା ଅବତାରେ ପାଦ ତଳେ ମୁଁ ଖଟଇ ଏତେ ବୋଲି ଦୂତି ଦେଲେ ମସ୍ତକରେ କର ହସିଲେ ଦୂତିର କଥା ଶୁଣି ଚକ୍ରଧର ଦୂତି ବୋଇଲା ଏସନ ପୌରୁଷ ବାଣୀ ବିଷ୍ଣୁର ମାୟାରେ ଭ୍ରମ ଜାଣ ସର୍ବପ୍ରାଣୀ ଘାରିଲା କ ନିଦ୍ରାବତୀ ମୋହିତ ସକଳ ବିଷ୍ଣୁର ମାୟାରେ ଭ୍ରମ ଗୋପୀ ଯେ ଗୋପାଳ ମଦନ ମୋହନ ରୂପ ଧରି ଦେବ ହରି ପଲ୍ୟଙ୍କ ଉପରେ ମାୟା କଲେ ଦେହ ଧରି ସୁର ସିଦ୍ଧ ମୁନିଙ୍କି ଯେ ଅଗୋଚର ତନୁ ଦେବଗଣ ନ ପାନ୍ତି ଯେ ରୂପ ପାଦରେଣୁ ଲଲାଟେ କସ୍ତୁରୀ ଚିତା ଶିରେ ଦିବ୍ୟ ଚୂଳ ବାହୁଟି କଙ୍କଣ ବିଦ ମୁଦି ରତ୍ନମାଳ ନାସା ଶ୍ରବଣେ ଖଞ୍ଜିତ ଦିବ୍ୟ ଜ୍ୟୋତି ମୋତି କି ଶୋଭା ପାଉଛି ତାଙ୍କୁ ସେ ଅପୂର୍ବ ଜ୍ୟୋତି କଟିରେ ବସନ ପାଦେ ପାଦୁକା ଶୋଭନ ପୂର୍ଣ୍ଣମୀ ଚନ୍ଦ୍ରମା ପ୍ରାୟ ବିରାଜେ ବଦନ କାମ କାମ ନିଧି ସେ ବାଞ୍ଛା ଶିରୋମଣି କୋଟି କୋଟି ବ୍ରହ୍ମାଣ୍ଡର ଅଟଇ କାରେଣୀ ବ୍ରହ୍ମାଣ୍ଡେ ଯାଅ ଗୋଚର ବିଶ୍ୱକୂଟ ମାୟା କଳ୍ପନା କାମ ବାହନ ଖଗେଶ୍ୱର ଜାୟା ଅନ୍ତର୍ଯାମୀ ନାରାୟଣ ଶେଷ ସର୍ବରୂପୀ ଜଳସ୍ଥଳ ନଳେ ଯେ ସବୁଠାରେ ବ୍ୟାପୀ ଗୋପୀ ଗୋପାଳେ ପାରୁ ସେ ଅଛନ୍ତି ତ ରହି ନନ୍ଦ ଯଶୋଦା ଏ ଆଦି ନ ଜାଣନ୍ତି କେହି ଦୂତିକାକୁ ସୁପ୍ରସନ୍ନ ହେଲେ ଅନ୍ତର୍ଯାମୀ ଅତୁଳାୟିତ ପୁରୁଷ ଗୋପୀନାଥ ସ୍ୱାମୀ ସୁରଙ୍ଗ ବିମ୍ବଧର ଭ୍ରୁଲତା କି ଧନୁ ବିକଚ ନେତ୍ର କି ରମ୍ଭା ତରୁ ବେନି ଜାନୁ ଐରାବତ ହସ୍ତି ଶୁଣ୍ଡ ପ୍ରାୟ ବେନି ଭୁଜ ଦ୍ୱିତୀୟ ସୂର୍ଯ୍ୟ ପରାୟ ବିରାଜଇ ତେଜ
कर्णर मूले कुंडल विराज हनु आकाशे पूर्वे पश्चिमे जेन्हे इंद्रधनु लावण्य कोटि निधि से जग जन मोहे देखी परम संतोष दुति मन हुए बिंधई जे काम बाण युवती अंगे अमृत दृष्टि रे स्वामी चाहती अपांगे दूतिका बोइले मुहि निस्तरिली आज देखिली ए नटवर रूप देवराज एते बोलिण दूतिका कर पत्र जोड़ी साष्टांगे छामुरे पड़े आसी शिर माड़ी बोले नारायण तुम्भे पूर्व कथा स्मर गोप नारी संगे तुम्हें कौतुक कर ब्रह्मांकर पुत्र 16 सहस्र जे मुनि गुपते तुम्भ निमंते छंती रूप घेनी तो पद्म हस्त लागिब जाहांकर अंगे तेबे मुक्त हेबे बसी ब्रह्मलोक संगे नवरंगे बिहरी भी बसी तप ध्याने 16 सहस्र गोपीए स्वामी वृंदावने भोदेव सकल कथा जानती आपण आंभे परी चारियटु तुम्भर चरण स्वर्ग भोग वन भोग पुण्य थिले पाई राधिका महालक्ष्मी की छाड़ी न जोगाई जहिर निमंते गोपे जनमिलो आसी रंगावतार रूप को धरी ब्रह्म राशि दिन गणु गणु तुम्भ देह वर्धमान देखु देखु 8 वर्ष सरी जीव जान विधाता जन्म देइछि मोते जही पाई तुम्भे पासरिल मने रखी अछि मोहि दिव्य रूप न धरिब जेबे देवराए पृथ्वीर भारा भर कियाने होए क्षय गोविंद बोइले दूती कही विमुखीश भूत भविष्यत वर्तमान तोते दृश्य तुम्भे आंभर विश्वस्त प्राणर कारेणी आंभर निमंते धाता जात कलाणी सबु अवतारे आंभ संगतरे थाऊ आंब कथा अगोचर तुम्भकु बा काहू भारावंत दीक्षा सिना गोपांगना बही सत्य जुगे दिने स्त्री लिंग स्पर्श नाही त्रेता जुगरु तो आंभे मुरुछिचु मने घेनिलु सन्यास दीक्षा रही घोर बने आंभे इंद्रिय मुरुछि रही चुबी कळे पासोरिला कथा तुम्भे कहिल ए बेळे तुम्भे गोदुधिता अट आंभ प्राण सरी तुम्भ आगरे मिथ्या की केही कही पारी त्रेता 12,46,000 सहस्र वर्ष द्वापर जे 8,96,000 शेष एते काल परिजन्ते पासरिलु ताहा पंच इंद्रिय रे भोग करिबा जेहा तुम्भे जे स्मरण कल पूर्व जन्म रीति पाइलु संदेश एबे बळी बजे प्रीति कहूँ कहूँ लागिला ता अंगे काम बाधा गोपी मानंकु लागिला पुण बड़ श्रद्धा अनेक कालरु आंभे पासोरिलु ताहा संदेह गला मनरे बळिला उत्साह सर्वगुणे चतुरित तुम्भे गोसिहाणी अघटन को घटाई पार तुम्भे आणी मूल मंत्र मौषधि आदि सर्व बाट उपाय मान रचिण कराइब भेट काम बाण बाधा सखी क्षणे नहे सही मदन बाधारे सखी क्षीण हुए देही कहु कहु अष्टम प्रभु नारायण रोमे रोमे भेदी गला काम पंचबाण दूतिकार हस्त धरी प्रभु देवराय बोइले भिया राधा संगर उपाय दूती बोइले तो तुही जगतर चक्षु आपणे किस न जानू मते पुण पुछु प्रत्यक्ष ए गोप गोई जाक तुम्भ देही तुम्भ आज्ञा भांगिबाकु क्षम नहे केही तुम्भर निमंते आंभे होई अछु जात बांछा फल हितांकर हेला समापत
ଶ୍ରୀକୃଷ୍ଣ ବୋଇଲେ ଦ୍ୱିତୀୟ ପରଚନାରୀ କେମନ୍ତେ କରିବ ପ୍ରୀତି ରାଧିକା ଚତୁରୀ। ଦୂତିକା ବୋଇଲା ଶୁଣ ସ୍ୱାମୀ ଦଇତ୍ୟାରୀ ଆପଣାର କାର୍ଯ୍ୟ ସିନା ଆପେ ଆପେ କରି। ଏ କଥା ଯାକ ଜାଣିଛ ତୁମ୍ଭେ ଯେ ଆଗହୁଁ ସଡ଼କାନେ ମନ୍ତ୍ର ଭେଦ ହେବ କହୁଁ କହୁଁ। ଅଲଙ୍ଘିତ କଥା ନାଥ କହି ତକେ ପାରି ପରଦାର ଚୋରା ପ୍ରୀତି ଜୀବନ ବହିରି। ଆପଣାର କାର୍ଯ୍ୟମାନ ଆପଣେ କରିବ ଆପେ ନ କଲେ ବିଶ୍ୱାସୀ ଜନ ବରଗିବ। ତୁମେ ତ ସର୍ବଜ୍ଞ ନାଥ ଜାଣ ସର୍ବସିଦ୍ଧି ତୁମ୍ଭେ ସିନା ଅଟ ନାଥ ବିଧାତାର ବୁଦ୍ଧି। 16 ସହସ୍ର ଗୋପୀ ମୂଳେ 64 ନାରୀ ସମସ୍ତେ ପ୍ରାଣ ବଲ୍ଲଭୀ ଅଟନ୍ତି ତୋହରି। ଏକୁ ଏକ ରୂପବତୀ ଅଟନ୍ତି ଉଗୁଳି ସବୁରି ପରେ ଅଧିକ ରାଧା ଚନ୍ଦ୍ରାବଳୀ। ତାହାଙ୍କ ପୁରକୁ ତୁମ୍ଭେ ବିଜେ କର ନିଶି ନବ ଯୁବତୀ ସୁନ୍ଦରୀ ଅଟେ ଶୁଭ୍ର କେଶୀ। ସକଳ ଗୋପ ନାରୀ ଏଛନ୍ତି ବାଟ ଚାହିଁ ପୁରୁଷ ଜଣେ ମାତ୍ରକ ସଙ୍ଗତରେ ନାହିଁ। ଏତେ କହି ଦୂତିକା ଯେ ହୋଇଲେ ମୌନ ବାହୁଡ଼ି ବାଳକ ରୂପ ଧରି ଭଗବାନ। ସହଚରୀ ସଙ୍ଗେ ହରି ହେଲେ ଯେତେ କଥା ଗୋପୀ ଗୋପାଳଙ୍କୁ ଜଣା ନୁହେଁ ସେହି ବାର୍ତ୍ତା। ବିଶ୍ୱକୂଟ ମାୟାରେ ଯେ ସର୍ବେ ମୋହମାନ କରାଇ ଅଛନ୍ତି ସ୍ୱାମୀ ଦେବ ଭଗବାନ। ଏମନ୍ତେ ମୋହ କରାଇ ହୃଷିକେଶ ହସି କେହି ନ ଜାଣନ୍ତି କୃଷ୍ଣ ଦୂତୀର ସଭାସୀ। ବାଳ ରୂପ ଧରିଛନ୍ତି ପ୍ରଭୁ ଦେବରାୟ ଉତ୍ତାନ ସାଇ ହୋଇଣ ପଲ୍ୟଙ୍କେ ବିଜୟ। ଧାଇ ପୋଇଲିଆ ବର ଯେତେ ପରିବାରୀ ବେଢ଼ି ବସିଲେ କେଶବ ଅଗ୍ରତେ ଚତୁରୀ। ବଧାଇ ଘେନି ଚଳଇ ଦୂତି ନିଜ ପୁର ନଗ୍ର ନର ନାରୀ ଗଲେ ଯେ ଯାହାର ଘର। ବ୍ୟାପାର ଛାଡ଼ି ଘରକୁ ଗଲେ ନନ୍ଦ ଉଠି ଅନେକ ଧନ ରତ୍ନରେ ଲୋକ କରି ତୁଷ୍ଟି। ଗୁଣେ ବ୍ୟୟ କଲେ ବଢ଼େ 2 ଗୁଣ ବିତ୍ତ ଧନପତି କୁବେର ଯେ ଯାର ବଶୀଭୂତ। ପୁତ୍ରକୁ ଶୁଆଇ ମାତା ଘର ଧନ୍ଦା କଲେ କେବଳ ଉପାଏ ଜୀବି ମନରେ ଭାଳିଲେ। କ୍ଷଣ କ୍ଷଣ କେ ପାରୁଛି କ୍ଷଣ କ୍ଷଣ କେ ଘାରୁଛି କାମ ପଞ୍ଚବାଣ ଅସାଷ୍ଟମ ହେଲେ ପ୍ରଭୁ ବପୁ ହେଲା କ୍ଷୀଣ। ଭାଙ୍ଗିଗଲା ଯୋଗ ନିଦ୍ରା ଲାଗୁ କାମ ବାଧା ଉଛୁଳିଲା ଧାତୁ ପୁଣ ଉନ୍ମତ୍ତ ପ୍ରସିଦ୍ଧା। ଉଦଗମ ରୋମାବଳୀ ଗଳେ ଶ୍ରମ ଝାଳ କ୍ରୋଟ ଅଗ୍ନି ପ୍ରାୟ ଚିତ୍ତ ଦହେ ଅନ୍ତରାଳ। ଓଷ୍ଠକଣ୍ଠ ତାଳୁ କାହିଁ ସୁଖୀ ନବ ନାଡ଼ି ଉପରେ କି ପର୍ବତ ପଡ଼ୁଅଛି ମାଡ଼ି। ନୟନରୁ ଅଶ୍ରୁ ଜଳ ପଡ଼େ ଘନ ଘନ କର ଚରଣ ନ ଚଳେ ଆକୁଳ ଯେ ମନ। କାମ ବାଧା ଆସି ତହିଁ ହେଲା ପରାପତ ଅନ୍ତରାଳ ହୋଇଲା ଯେ ଗୋବିନ୍ଦଙ୍କ ଚିତ୍ତ। ସତ୍ୟ ତ୍ରେତା ଯୁଗ ଠାରୁ ଏ ଦ୍ୱାପର ଯାଏ ଯୋଗ ନିଦ୍ରାରେ ସନ୍ନ୍ୟାସୀ ପ୍ରଭୁ ଦେବରାଏ। ପ୍ରିୟା ତ୍ୟଜା କଲା ଠାରୁ ସ୍ତ୍ରୀ ସଙ୍ଗ ନାହିଁ ଆଣ୍ଟେ ଧାତୁକୁ ଅଛନ୍ତି ହୃଦ ପଦ୍ମେ ବହି। ସମୟ ସୁବର୍ଣ୍ଣ ସୀତା ଘେନି ଭୋଗ କଲେ ଲବକୁ ସେ ରାଜ୍ୟ ଦେଇ ଭଗବନ୍ତ ହେଲେ। ଅନନ୍ତ ଶଯ୍ୟାରେ ପ୍ରଭୁ ଶୋଇଲେ କଜାଇ ଯୋଗ ନିଦ୍ରା ଭାଙ୍ଗି ଦେଲେ ବାଣୀ ବୀଣା ବାଇ। ଯୋଗ ନିଦ୍ରାରେ ଅନିଦ୍ରା ପ୍ରଭୁ ଦେବରାଏ ପରମହଂସ ଦୀକ୍ଷାକୁ ଘେନନ୍ତି ସମୟେ। ଦ୍ୱାପର ଯୁଗର ଶେଷ ଭାରତ ନିମନ୍ତେ ଗୋପପୁରେ ବିଜେ ହରି ଭକତଙ୍କ ହିତେ। ମାନବ ଦେହ ବହିଲେ ଭାରାନାଶ ପାଇଁ ମଦନ ବାଧାରେ ଆର୍ତ ହୁଅନ୍ତି ମାଧୋଇ। ସେଥି ନିମନ୍ତେ ଗୋପରେ ଆସି ବିଳସନ୍ତି ଗରଙ୍ଗାବତାରେ ଗୋପୀଏ ତାଙ୍କର ଯୁବତୀ। ସମୟେ ପାଶୋରି ଥିଲେ କାମ କ୍ରୋଧ ଖେଦ ଆପଣେ ନିର୍ମାଣ କରିଛନ୍ତି ନାନା ଭେଦ।
ମହାଯୋଗ ଶରୀରେ ତା ଥିଲେ କପାସୋରୀ। ଦୂତିକା କହିଲା ଠାରୁ ଜାଣି ତଥ୍ୟ କରି, ରକତ ମାଂସ ଦେହି ତ ପ୍ରଭୁ ଭଗବାନ। ଲାଗନ୍ତେ ମଦନ ବାଧା ହୋଇଲେ କାରୁଣ୍ୟ, ସେ କୃଷ୍ଣଙ୍କ ପାଦ ପଦ୍ମେ ନିବେଶୀ ମାନସ। କହଇ ଅଚ୍ୟୁତାନନ୍ଦ ଗୀତେ ହରିବଂଶ, ମୁକ୍ତି ମାର୍ଗ ଦେଖାଇଲି ସାଧୁ ଜନ ହିତେ। ବୈକୁଣ୍ଠପୁରକୁ ଜନେ ଯାଅ ଏହି ପଥେ। ଶ୍ରୀକୃଷ୍ଣଙ୍କର ରାଧିକାପୁରରେ ପ୍ରବେଶ ଓ କୃଷ୍ଣଙ୍କ ପ୍ରତି ରାଧିକାର ଭର୍ତ୍ସନା। ଏଥୁ ଅନନ୍ତରେ ଶୁକ ମୁନି ଯେ ବୋଲନ୍ତି, ସାବଧାନ ହୋଇ ଶୁଣ ପରୀକ୍ଷ ନୃପତି। ଆଶ୍ୱିନ ମାସ ଯେ ପୁଣ ଶରଦର ଋତୁ, ନିର୍ମଳ ଚନ୍ଦ୍ରର ଜ୍ୟୋତି ଗଣିତ ଯେ ଧାତୁ। ଦିନକର ଜ୍ୟୋତିରେ ତ ଶୁଖିଲା ଧରଣୀ, ଖରା ବରଷା ଶୀତ ତ ନୁହଁ ହେ ଜାଣି। କୁମାର ପୂର୍ଣ୍ଣମୀ ଯାତ୍ରା ସାରି ସର୍ବେ ଭଲେ, ଥୋକାଏ ଜାଗର ଜାଳି ଉଜାଗର ହେଲେ। ଥୋକାଏ ଜୁଆ ଖେଳନ୍ତି ଆନନ୍ଦିତ ମନେ, କପଟ ପଶା ଖେଳନ୍ତି ମିଳି ଥୋକେ ଜନେ। ଏମନ୍ତ ଉତ୍ସବ ଘରେ ଘରେ ସବୁ କରି, ପହୁଡ଼ନ୍ତି ପଲ୍ୟଙ୍କରେ ଦେବ ଚକ୍ରଧାରୀ। କେମନ୍ତେ ଉପାୟ କରି ଯିବେ ଦେବ ହରି, ବାରମ୍ବାର ମଦନରେ ତନୁ ହୁଏ ଘାରି। ଅନୁବ୍ରତେ କାମ ଦେବ ଅଙ୍ଗେ ଦିଏ ଖେଦ, ତେଣୁ ଗୋବିନ୍ଦଙ୍କ ମନେ ସର୍ବଦା ବିଷାଦ। ମାୟାରେ ମୋହିଲେ କହୁଁ ପ୍ରଭୁ ନର ହରି, ଯଶୋଦା ପ୍ରଭୃତି ସର୍ବନେତ୍ରେ ନିଦାଘାରି। ଉତ୍ତାନ ଭାବେ ପଲ୍ୟଙ୍କେ ଥିଲେ ସେ ପହୁଡ଼ି, ନିଦ୍ରା ଭାଜନ୍ତେ ଶ୍ରୀହରି ଦେଲେ ଘୋର ରଡ଼ି। ନିଦ୍ରାରେ ଅଚେଷ୍ଟ ଗୋପ ପୁରେ ସର୍ବଜନ, ତ୍ରିଭଙ୍ଗୀ ମୂରତି ପ୍ରଭୁ ହେଲେ ତତକ୍ଷଣ। ଶିରେ ସୁକୁଞ୍ଚିତ କେଶ ଅପୂର୍ବ ଦିଶଇ, ଲାବଣ୍ୟ ମୂରତି ତିନି ଭୁବନ ମୋହଇ। କୋଟିଏ କନ୍ଦର୍ପ ରୂପ ନୁହେଁ ତାକୁ ସରି, କାମିନୀ ଚିତ୍ତରଞ୍ଜନ ପ୍ରଭୁ ଦଇତ୍ୟାରି। ସନାତନ ପୁରୁଷ ସେ ବିଶ୍ୱଧିକାରୀ, ଯେ ବଣ ରୂପକୁ ଇଚ୍ଛା ସେ ରୂପକୁ ଧରି। ଯାହାର ବଚନେ ଆତଜାତ ନବ ସୃଷ୍ଟି, ଯେ ସ୍ୱାମୀ ଗୋପୀଙ୍କ ପାଇଁ ହନ୍ତି ବହୁ କଷ୍ଟି। ପଲ୍ୟଙ୍କ ତେଜିଣ ସ୍ୱାମୀ ଚାଲନ୍ତେ ଧରାରେ, ମନ ରହିଛି କେବଳ ଗୋପୀଙ୍କ ଉପରେ। ରାତ୍ର 7 ଘଡ଼ି ଠାରେ ଉଠି ଯଦୁନାଥ, ଚନ୍ଦ୍ରାବଳୀ ପୁରେ ଯାଇ ମିଳିଲେ ତୁରିତ। ସୁକୁମାରୀ ସୁଲକ୍ଷଣୀ ଅଟଇ ଯେ ବାମା, ଚନ୍ଦ୍ରସେଣା ଗୌଡ଼ର ଅଟେ ମନୋରମା। 16 ସହସ୍ର ଗୋପୀଙ୍କର ପରେ ମୌଡ଼ମଣି, ସାକ୍ଷାତେ ପାର୍ବତୀ କି ବାରତୀ କମଳିନୀ। ଗଙ୍ଗାବତୀର ବିଷ୍ଣୁଙ୍କ ମନ ନେବା ପାଇଁ, ଯତନେ ବିଧାତା ତାହା ଅଛି ଯେ ରଖାଇ। ଅପୂର୍ବ ମନ୍ଦିରେ ଦେଇ କବାଟ କିଳିଣି, ପଲ୍ୟଙ୍କ ଉପରେ ଶୋଇ ଅଛି ଗୋପାଳୁଣୀ। ଚନ୍ଦ୍ରସେଣା ଭଗିନୀ ଯେ ତିଳୋତ୍ତମା ନାରୀ, ରାଧିକାର ନଣନ୍ଦ ଯେ ଅଟଇ ସୁନ୍ଦରୀ। ନଣନ୍ଦ ଭାଉଜ ବେନି ଏକ ସଙ୍ଗ ହୋଇ, ପଲ୍ୟଙ୍କ ଉପରେ ଘୋର ନିଦେଛନ୍ତି ଶୋଇ। ଏସନ ସମୟେ ତହିଁ ମିଳିଲେ ଅଚ୍ୟୁତ, ବାରମ୍ବାର ଅଙ୍ଗେ ପୀଡ଼ା ଦିଅଇ ମନ୍ମଥ। ନିବିଡ଼ ପାଷାଣ କାନ୍ଥ ବେନି ହାତ ଢଳି, ଝିଙ୍କର ଛାଏଣି ଘର ପିମ୍ପୁଡ଼ି ନଗଳି। ଦେଖିଣ ମାଧବ ମନେ ପାଇଲେ କତ୍ରାସ, ଚାରି ପାଖ ବୁଲନ୍ତି ଯେ ରାଧିକା ଉଆସ। ଆଡ଼ ଉହାଡ଼ରେ କାହିଁ ବାଙ୍କ ତିଳେ ନାହିଁ, ବିସ୍ମୟ ହୋଇଲେ ହରି ମନେ ତାହା ଚାହିଁ। ଲୁହାର କିଳଣି ବଜ୍ର ଠାରୁ ଯେ କଠିନ, ତିଳେ ବାଟ ନାହିଁ ତହିଁ ଯିବାକୁ ପବନ। ବାହାରେ ଉଭା ହୋଇଣ ଭାଳନ୍ତି ଶ୍ରୀହରି, ଏଡ଼େ ବଜ୍ର କବାଟ ତ ଫିଟିବ କିପରି। ବେଳକୁ ବେଳ କନ୍ଦର୍ପ ବାଧା ଯେ ହୁଅଇ, ମନ ଛନ୍ନ ଛନ୍ନ ତନୁ ଥର ଥର ହୋଇ। ଫିଟିଲା କେଶବସନ ହେଲେ ଅସମ୍ଭାଳ,
ଅନେକ ରୂପେ କବାଟ ଝିଙ୍କି ନନ୍ଦ ବାଳ, କବାଟର ଲୁହା କଣ୍ଟା ମାନ ତୀକ୍ଷ୍ଣ ମୁନା, ଆଣ୍ଟରେ ପେଲନ୍ତେ ବାଜେ ଗୋବିନ୍ଦ ମୂର୍ଦ୍ଧନା। ମୁଷଳ ଧାରାରେ ରକ୍ତ ବହି ପଡ଼େ ତଳ, ରୁଧିରରେ ଜର ଜର ହୋଇଲା ଅଞ୍ଚଳ। ଶ୍ରୀକରେ ବସନ ଘେନି ପୋଛନ୍ତେ ମୁରାରି, ଭୂମିରେ ପଡ଼ଇ ତହୁଁ ଥକାଏ ଉବୁରି। ଧନ୍ୟ ସେହି କାମ ଦେବ ସବୁ ପାରେ ଜିଣି, ଜଗନ୍ନାଥଙ୍କୁ ବିଟାଳ କରେ ଯେହ୍ନେ ଆଣି। ଅଶେଷ କୋଟି ବ୍ରହ୍ମାଣ୍ଡେ ଅଧିକାରୀ ଯେହି, କାମଦେବ ପଦ ଅନ୍ୟଠାରେ ପାରେ ଦେଇ। ସେ ଯେଣୁଟି ସଂସାରରେ ଦେହବନ୍ତ ହେଲା, ନିର୍ଦ୍ଦୟ କାମ ଦେବତା ତାଙ୍କୁ କଟାଳିଲା। ରକତ ମାଂସ ଶରୀର ବହି ବଟି ଯିଏ, କାମଦେବ ପାଲେ ନିଶ୍ଚୟ ପଡ଼ି ବଟି ସିଏ। ଈଶ୍ୱର ପରି ଦେବତା ମାତାକୁ ହରିଲେ, ବ୍ରହ୍ମା ଭଳି ଲୋକ ଦୁହିତାରେ ରତ ହେଲେ। ଚନ୍ଦ୍ର ଦେବତା ଯେ ଗୁରୁ ପତ୍ନୀ ହରି ଅଛି, ଆବର ସଂସାରେ କେହୁ ପାରେ ତାକୁ ମୂର୍ଚ୍ଛି। ସର୍ବଲୋକଙ୍କ ଠାକୁର ଯେଉଁ ନର ହରି, ଗୋପୀଙ୍କ ନିମନ୍ତେ ଗୋପୀନାଥ ରୂପ ଧରି। ରାଧିକା ବିରହେ ସ୍ୱାମୀ ହୁଅନ୍ତି ଉଚାଟ, ଅନେକ ରୂପେ ଝିଙ୍କନ୍ତେ ନ ଫିଟେ କବାଟ। ଅଧର କାମୁଡ଼ି ଆଣ୍ଟେ ମାରନ୍ତେଣ ମୁଷ୍ଟି, ବେନି ଫାଳରେ କବାଟ ମଧ୍ୟ ଗଲା ଫାଟି। ଗମ୍ଭୀରି ମଧ୍ୟେ ପ୍ରବେଶ ସ୍ୱାମୀ ହେଲେ ଯାଇ, ଦେଖିଲେ ରତ୍ନ ପଲ୍ୟଙ୍କେ ରାଧା ଅଛି ଶୋଇ। ନଣନ୍ଦ ଭାଉଜ ଶୋଇଛନ୍ତି ଏକ ସ୍ଥାନେ, କୋମଳ ସେ ଯେ ନିଶ୍ଚିନ୍ତେ ନିଦ୍ରିତ ଦି ଜଣେ। ଉପରେ ଚାନ୍ଦୁଆ ଲାଗି ଅଛି ଦୋପୁଚିଆ, ଦେବାଙ୍କ ଝିନ ବସନ ସୂଚି କମନୁଆ। ମାଣିକ୍ୟର ଦୀପାବଳି ଜଳେ ଚାରି ପାଶ, ମଧ୍ୟାହ୍ନ ଆଦିତ୍ୟ ପ୍ରାୟ ତେଜ ପରକାଶ। ଗନ୍ଧ ଚନ୍ଦନ କସ୍ତୁରୀ ଅଙ୍ଗେ ବୋଳି ହୋଇ, ଅଗୁରୁ ଧୂପରେ ଗୃହ ଚହଟି ଉଠଇ। ସୁକୋମଳ ମୁଚୁଳାକୁ ଦେଇ ସୀମସ୍ଥାନ, ବେନି ନାରୀ ଶୋଇଛନ୍ତି ଖଟେ ଅଚେତନ। ରାଧିକା ରୂପ ଦେଖିଣ ପ୍ରଭୁ ଗୋପୀନାଥ, ଧନ୍ୟ ଧନ୍ୟ ନାୟିକା ତୁ ବୋଲନ୍ତି ଅଚ୍ୟୁତ। ଖସି ପଡ଼ିଛି କି ଶଶୀ ଅବା ଆକାଶରୁ, ନେତ୍ରେ ଦେଖିଲା ତ ନାହିଁ ହେମତରମ୍ଭରୁ। ସୁଲକ୍ଷଣୀ ନାୟିକାଏ ଅଟେ ନବଯୁବା, ଲାବଣ୍ୟ ଗୁଣ ନିଧିକି ଶୋଇଅଛି ଅବା। ନବରତ୍ନ ମାଳା କଣ୍ଠେ ଦିଶେ କି ସୁନ୍ଦର, କରି କୁମ୍ଭ ଜିଣି ଶୋହେ ପିନ ପୟଧର। କର୍ଣ୍ଣରେ ମୁକୁତା କାପ ଦିଶେ ଜକ ଜକ, ଅନ୍ଧାର ଘରକୁ ସେହି କରଇ ଆଲୋକ। ସୁସଞ୍ଚ ଚାରୁ ନାସିକା ତିଳ ପୁଷ୍ପ ଜିଣି, ମାରା ଗହିରାରେ ଗଢ଼ା ନାସିକା ବସଣି। ବିମ୍ବ ଅଧର ବଧୂଲି କୁସୁମକୁ ବଳି, ଅମିୟ ସୁଧା ତହିଁରୁ ପଡ଼ୁଅଛି ଗଳି। ଧୀରେ ଧୀରେ ଦଇତ୍ୟାରି କହନ୍ତି ବଚନ, ବାରେ ଆରେ ବିମ୍ବାଧରି ଟେକ ତ ବଦନ। ଦର ହସି ତ ବଦନେ କହ ପଦେ କଥା, ମୋର ମନରୁ ଛଡ଼ାଇ ଦିଅ କାମ ବ୍ୟଥା। କମଳ ନୟନ ତୁରେ ବାରେ ମୋତେ ଚାହାଁ, ବିରହାନ କଲେ ପୋଡ଼ି ଯାଉଛି ମୋ କାୟା। ଭ୍ରୁଲତା ତ କାମ ଧନୁଷର ତୀକ୍ଷ୍ଣ ଦୃଷ୍ଟି, ପକାଅ ମୋ ଦୁରବସ୍ଥା ଯାଉ ଅଙ୍ଗୁ ତୁଟି। ନିର୍ମଳ ଚନ୍ଦ୍ରମା ତୁଲ୍ୟ ତୋହର ବଦନ, ଦେଖି ତପି ଯୋଗୀଙ୍କର ଭୁଲି ଯିବ ମନ। ପାଦରେ ନୂପୁର ତୋର ଦିଶେ କି ସୁନ୍ଦର, କଣ୍ଠେ ରତ୍ନ ଆଭରଣ ଗଜମୋତି ହାର। ଅଙ୍ଗୁଷ୍ଠୀ ମାନଙ୍କୁ ରତ୍ନ ମୁଦ୍ରିକା ତ ରାଜେ, ରସାଣିଲା ସ୍ୱର୍ଣ୍ଣ ପ୍ରାୟ କାନ୍ତି ତ ବିରାଜେ। ସିନ୍ଦୁରରେ ସୁମଣ୍ଡିତ ଲଲାଟ ତୋହରି, ସରୁ କଟି କୁଡମ୍ବରୁ ମାନି ଯିବ ହାରି। ସୁଲଳିତ ବେନି ଜାନୁ ରମ୍ଭା ତରୁ ପରି, ନାହିଁ ନଥିବ ତ ପରି ଜଗତେ ସୁନ୍ଦରୀ। ଜଗତ ଜନ ମୋହିନୀ ତୁ ପଦ୍ମିନୀ ଜାତି,
କେତେ ନିଦ୍ରା ଯାଇଅଛୁ ଚାହିଁକି ନାଚେତି ମଦନ ଜ୍ୱାଳାରେ ମୁହିଁ ହେଉଅଛି ଘାରି ଅମିୟ ବଚନ ପଦେ ଭାସରେ ସୁନ୍ଦରୀ ଗଙ୍ଗା ସାଗରରେ ଯେହୁ ଦେଇଥିବ ଝାସ କୋଟିଏ ଜନ୍ମରେ ପୂଜିଥିବ ଯେ ମହେଶ ସେ ତୋର ଭର୍ତ୍ତା ହୋଇବ ଆରେ ହେମ ଗୋରି ଏ ରୂପେ ଅନେକ ଚାଟୁ ବଚନ ଉଚାରି ନ ଶୁଣଇ ରାଧିକା ତା ନିଦେ ଅଛି ଶୋଇ ଶ୍ରୀକୃଷ୍ଣଙ୍କର ବଚନ କର୍ଣ୍ଣେ ନ ପଶଇ ଆରତରେ ଦାମୋଦର ପଲଙ୍କେ ବସିଲେ ଦକ୍ଷିଣ କରରେ ରାଧା ଦେହ ଆଉଁସିଲେ ନିଦ୍ରା ତେଜି ଉଠିଲା କତହୁଁ ଗୋପ ନାରୀ ଦେଖିଲା ପଲଙ୍କେ ବିଜେ ଦେବ ଦଇତ୍ୟାରି ରାଧିକା ବୋଇଲେ କାହୁଁ ଅଇଲୁ ରେ ଚୋର ମୋ ପୁରେ ପଶିଲୁ ପାଇ ଭରସା କାହାର ନିବିଡ଼ ପାଷାଣ କାନ୍ଥ ବେନି ହାତ ତଳି ଲୁହାର କବାଟ ପୁଣି ବିଷମର ଗଳି ତାହା ଭାଙ୍ଗି କେମନ୍ତେ ତୁ ଅଇଲୁ ପାମର ଜୀବନରେ ଆଶା କିବା ନାହିଁ କିରେ ତୋର ଧାତିକାରେ ହି ଠାରୁ ଯାଅ ତୁ ହି ଭଲେ କଟୁଆଳ ଜାଣିଲେ ତୁ ନାଶ ଯିବୁ ହେଳେ ଶ୍ରୀକୃଷ୍ଣ ବୋଇଲେ ମାଇଁ ଚୋର ନୁହେଁ ମୁହିଁ ନନ୍ଦ ଯଶୋଦା ପୁଅ ମୋ ନାମ ଯେ କହ୍ନାଇ ଏ ତୋର ବିରହେ ସହି ହୋଇଛି ମୁଁ ଦୁଃଖୀ କାମ ସମୁଦ୍ର ଉଦ୍ଧାର ଆରେ ଚନ୍ଦ୍ରମୁଖୀ ଆବର ଅଧିକ ମୁହିଁ କହିବି କି ତୋତେ କାମଦେବ ବାଧା ସଖୀ ଲାଗିଅଛି ମୋତେ ବାରେ ପ୍ରତିକାର କର ଆରେ ପ୍ରାଣ ସହି ତୋ ରୂପ ଲାବଣ୍ୟ ଦେଖି ବିହଳ ହେଲହିଁ ରାଧିକା ବୋଲେ ବାଳୁତ ଛେଉଣ୍ଡ ତ ତୁହି ଏଡ଼େ କଥା କହୁ ମୁଖେ ଲାଜ ମାଡ଼େ ନାହିଁ ବିଡ଼ମ୍ବନ କଥା ଆସି କହୁ ମୋର ଆଗେ ଜୀବନରେ ଆଶା ଥିଲେ ପଳାଅରେ ବେଗେ ଯେ ବଣ କଥା ତୁଣ୍ଡରେ ଧରି ନ ଯୋଗାଇ ତାହା କହୁ କେମନ୍ତେରେ ମୁଁ ପରା ତୋ ମାଇ କେ ନନ୍ଦ କେଉଁ ଯଶୋଦା କିଏ ସେ ଜାଣଇ କାଲି ସକାଳେ ତାଙ୍କଠୁ ଜନମିଛୁ ତୁହି ବଳାତ୍କାରେ ମୋ ଭୁବନେ ପଶିଲୁ ଝସାଇ ପୁଣି ବଦନେ ଅକଥା ଗୁଡ଼ା ଆସି କହି ମିଛରେ ବୋଲୁ ମୁଁ ଅଟେ ଯଶୋଦା କୁମର ନିଶ୍ଚୟ ମୁଁ ଜାଣିଲି ତୁହି ଚୋରଙ୍କ ସର୍ଦ୍ଦାର ରାଧିକା ବଚନ ଶୁଣି ବୋଲନ୍ତି ଅଚ୍ୟୁତ ନୁହେଁ ମୁଁ ତସ୍କର ଚୋରରେ ପ୍ରାଣ ସଂଗାତ ଏ ତୋର ସ୍ୱରୂପ ଦେଖି ହେଲି ମୁହିଁ ବାଇ କାମ ସାଗରୁ ଉଦ୍ଧର ଆରେ ଚନ୍ଦ୍ର ମୁହିଁ ଶ୍ରୀକୃଷ୍ଣ କହନ୍ତି ମୁହିଁ ନ କହଇ ମିଛ ମୂର୍ତ୍ତିମନ୍ତ ନାରାୟଣ ଜାଣ ତୁ ପ୍ରତ୍ୟକ୍ଷ ରଙ୍ଗ ଅବତାର ଆମ୍ଭେ ଭାରା ଭର ଅର୍ଥେ ଗୋପେ ବିଜେ କଲୁ ଗୋପୀ ଗୋପାଳ ନିମନ୍ତେ ସହଚରୀ ଦୁହିତା ଯେ କହିଲା ତ କଥା ସହଚରୀ ଦୂତିକା ଯେ କହିଲା ତ କଥା ତେଣୁ ଏଠାକୁ ଅଇଲି ଜାଣ ଗୋ ସର୍ବଥା ଶରୀରରେ କାମ ବାଧା ଦିଏ ଅବିରତେ ସୁଦୟା ମୋଠାରେ କର ସଖୀ ଗୋ କିଞ୍ଚିତେ ମଦନ ବିଷରେ ଅଙ୍ଗ ମୋର କମ୍ପମାନ ରକ୍ଷା କର ପ୍ରାଣ ବନ୍ଧୁ କହି ସୁବଚନ କହୁଁ କହୁଁ ବିକାଶିଲେ ସ୍ୱାମୀ ବିଶ୍ୱ ତେଜ ଶଙ୍ଖ ଚକ୍ର ଗଦା ପଦ୍ମ ଶୋହେ ଚାରି ଭୁଜ କିରୀଟ ମୁକୁଟ ଶିରେ ଶୋହେ ସପ୍ତ ଫେଣି ବାହେ କଙ୍କଣ ରତନ ବଳା ପାଦେ ବେନି କଣ୍ଠେ କୌସ୍ତୁଭ ହୃଦେ ତୁଳସୀର ମାଳ କଟି ତଟେ ପୀତାମ୍ବର ଦିଶେ କି ସୁଢଳ ନୀଳେନ୍ଦ୍ରୀ ଦଳ ପରାଏ ଶୋହେ ଦିବ୍ୟ ଜ୍ୟୋତି ନିର୍ମଳ ଗଗନେ ଯେହ୍ନେ ରାଜେ ଚନ୍ଦ୍ରକାନ୍ତି ରାଧିକା ପଲ୍ୟଙ୍କେ ହରି ବିଜେ କଲେ ଯାଇ ଦେଖି ଚନ୍ଦ୍ର ବଦନି ଯେ ମହାଭୟ ପାଇ କଦଳୀ ପତ୍ର ପରାଏ ଅଙ୍ଗ କମ୍ପମାନ କି କରିବି କେଣେ ଯିବି ମତି ଛନ ଛନ ଏକେ ତ ବଳା ଭୟଙ୍କର ରୂପ ଦେଖି
क्षणके चाहई पुण क्षणे बुझे आखि अदृष्ट संभव जा शुणी नाही कने जगत बंधन पुरुष देख विद्यमाने आरते कातर गाई होई भीत मन नणंद को तोले जाई कर को धरिण निश्चेष्ट से पल्यंकरे निदे अछि सोई विष्णु माया घोटी अछि अंगे ज्ञान नाही श्रीकृष्ण बोइले सखी माडिला कि डर दंते तीरण धरुछि उद्धारिण धर फलिलार वृक्ष को गो समस्तंक आखि तोठारे अनेक आशा करिअछि सखी आवर विशेष मोर बाळुत जे मती न जानई पाप पुण्य अटई केमिति राधिका बोइले मुहि अबोध जुवती निज भर्ता बिना न पुंसे नाही मती तोहरे मोहर बाबू किछि कार्य नाही अकारणे जंजाल करू काहे पाई नितांत बालक तुही नाही तोर ज्ञान कहुअछु भंडपणे अवचन मान ଯାହାକି ବୋଇଲୁ ତୁହି ନନ୍ଦର କୁମର ନୃପତି ନନ୍ଦନ ହୋଇ ଏଡ଼େ ଅବିଚାର ନଣନ୍ଦ ଯଶୋଦା ମୋର ଅଟଇ ଯୁକତେ ଲେଖାରେ ମାଇ ତୋହର ମୁହିଁ ଶାସ୍ତ୍ର ମତେ ପାପ ଭୟ ନାହିଁ ତୋର କହୁ ଏଡ଼େ କଥା ଶୁଣିଲେ କିସ ବୋଲିବେ କହ ତୋର ମାତା ରଜନୀ ପାहिले ଏହି କଥା ବୁଝିବା ନା तोह जोगे गोपपुर नाश जीव सीना राजाधिराजेश्वर तो अटे दुष्ट कंस अनीति कथा शुणिले करिब विनाश गोपनगरे पड़िब निश्चय प्रमाद तोर जोगे नाश जीव सबुरी संपद नृपति यद्यपि शुणी करिबटी रोष ता क्रोध संभाळिबाकु अछि के मनुष्य नणंद शोइछि एथे भांगी जीव निद बोलिब राधिका अटे केड़े बड़ मंद सासु ससुरंक आगे कहिब सकल वृथारे हाट बजारे हेब पुणी गोल महत सरिब मोर जाति कुणु जीवी कूलटाप बाद काल काल को बहिबी एहा कहिण राधिका सुए मुह माड़ी श्रीकृष्ण कहती तहु कर जुग जोड़ी मदन बाण रे सही गली मोहि सरी तोह बिना ए विपदु केने बहु धरी भासी गली काम जले एथु पारी कर नहिले पुरुष हत्या दोष हेब तोर अनेक प्रति आशारे आसीछि तो पास जीव थिबा जाए सखी हेबी तोर दास चाकर परा सेवा मु करुथिबि नीति वचन न लंघी तोर हेबी बशवर्ती लक्ष लक्ष करी तोते आनी देवी धन नृत्य रंग आसे तोष करिबि तो मन एते बोलिण चरण धरन्ते से जाई क्रोध भरे गोपाळुणी देला फोपड़ाई गोविंदଙ୍କ बक्षस्थळे लागन्ते से पाद असंभाळ होई दूरे पड़िले गोविंद मदन आरते ताहा न जानिले किछि पल्यंके बसिले पुणी आसी सिरी बची हसी वचन बोलंती प्रभु पितवास सखी तो पाद बाजिले हेब मोर किस वज्रहु सत गुण रे आंट मोर अंग मेरु मंदर बाजिले होई जीव भंग सुंदर सुकुमार तो तुम्भर पयर ताहा मोते लागिला जे कुसुम प्रकार कोमल पादरे व्यथा हेबरे संगात केउ हेतुरु निराश करुअछु तुत पाप निधि केउ परि पादे दे उठेली रक्षा कर शरण मुगली एते बोली जगन्नाथ मदन आतुरे पद्म कर पकाइले राधिका उपरे चंद्रबदनी बोले तू बड़ई निलुज प्राण घेनी एही ठारू पଳାରେ बेहिज
ଚୋର ହୋଇ ଏଡ଼େ ବଡ଼ ଗର୍ବ ମନେ ବହୁ, ନାସ୍ତି କରିଲେ ଯେ ପୁଣି ତାହିଁ ତାହିଁ କହୁ। ପର ଗୃହେ ପଶି ଏଡ଼େ ଅନୀତି ଆଚରୁ, ଅହମତ ଲୋକ ତୁରେ ଯାଅ ମୋ ପାଶରୁ, ଅମହତ ଲୋକ ତୁରେ ଯାଅ ମୋ ପାଶରୁ। ଗୋପନଗରେ ମନ୍ତ କେହି ଜଣେ ନାହିଁ, ବାରମ୍ବାର କଟାଳୁଛୁ ମୋତେ କିସ ପାଇଁ। ଜଳନ୍ଧର ବିଦ୍ୟା ଜାଣି ଧରୁ ନାନା ରୂପ, ଇହ ଲୋକେ ନାଶ ଯିବୁ ଅର୍ଜି ମହାପାପ। ମୁହିଁ କୂଳ ବଧୁ ନୁହେଁ ଅସତୀର ମଣି, ପହରେ ହେଳା କହୁଛୁ ଆସି ଭଣ୍ଡବାଣୀ। ଆବର ମୋହର ପାଶେ ଶୋଇଛି ନଣନ୍ଦ, ଝିଟୁଆ ଏଡ଼ିକି ତୁହି ଅତିଶୟ ମନ୍ଦ। ନା ଜାଣୁ କି ପର ସ୍ତ୍ରୀ ହରଣେ ଯେ ଦୋଷ, ପର ସ୍ତ୍ରୀ ହରଣେ ମଲା ବିଶ୍ରବାର ଶିଷ୍ୟ। ସମୁଦ୍ର ଭିତରେ ତାର ସୁବର୍ଣ୍ଣ ନଗରୀ, ଛପନ ଗଣ୍ଡା ଯୁଗକୁ ଆୟୁଷ ତାହାରି। ପୁତ୍ର ନାତି ପଣ ନାତି ତାର ଗଣିତ, ଗୋତ୍ର ସହିତେ ସମୂଳେ ହେଲା ସେ ନିହତ। ଇନ୍ଦ୍ର ଦେବତା ହରିଲା ଗୌତମ ଭାରିଜା, ଦେହ ଯାକ ସସ୍ରଜନୀ ବହିଲା ବିଡ଼ୋଜା। ତାରାକୁ ହରିଣ ଚନ୍ଦ୍ର ହେଲେ ମହାପାପୀ, ପକ୍ଷେ କ୍ଷୟ ପକ୍ଷେ ବୃଦ୍ଧି ହୁଅନ୍ତି ଅଦ୍ୟାପି। ସୁଗ୍ରୀବ ଭାରିଜା ବାଳି ହରିଲା କବଳେ, ରାମ କରେ ମରଣ ଯେ ଲଭିଲା ଅକାଳେ। ତୁ ଯେ ଧର୍ମ ଲଙ୍ଘି ପର ସ୍ତ୍ରୀକୁ କଲୁ ଆସ, ଜଣା ପଡ଼ିଲେ କ୍ଷଣି ହୋଇବୁ ବିନାଶ। ଏହି କ୍ଷଣି ଚୋର ବୋଲି ଦେବ ହିଁ ବୋବାଳି, ଏହା କହି ମହାକ୍ରୋଧେ ବୃଷଭାନୁ ବାଳି। ଚାପଡ଼େ ମାଇଲା ନେଇ ନଣନ୍ଦ ଜଙ୍ଘରେ, ପିନ୍ଧିଲା ବସନ ଧରି ରାଗରେ ଓଟାରେ। ବୋଲେ କବାଟ ଭାଙ୍ଗିଣ ଘରେ ପଶେ ଚୋର, ବିଡ଼ମ୍ବନ କଥା ମାନ କହି ଅପାର। ତୋତେ ଦେଖି ଲୁଚେ ଖଣ୍ଡ ଉହାଡ଼ରେ ଯାଇ, କରେ ଦୀପାବଳି ଘେନି ଦେଖ କିନା ତୁହି। ବିଷକୂଟ ମାୟାରେ ସେ ନଣନ୍ଦ ଶୋଇଛି, ଏତେ କଥା ହେବାର ସେ ନ ଜାଣଇ କିଛି। ଏ ରୂପେ ନିରାଶ ବାଣୀ ରାଇ ଠାରୁ ଶୁଣି, ମନେ ମନେ ଭାଳେଣି ସେ କଲେ ଚକ୍ର ପାଣି। ମଦନର ପଞ୍ଚଶର ହୃଦରେ ଘାରୁଛି, ରାଧିକା ପୁରୁ ବାହାର ହୋଇଲେ ଶ୍ରୀବତ୍ସୀ। ଆତ୍ମା ବୈକୁଲ୍ୟ ତାଙ୍କ ହୁଏ ଅବିରତ, କ୍ରୋଟରା ନଳ ପରାଏ ଦହେ ପଞ୍ଚଭୂତ। ବେଳୁ ବେଳ କାମ ପଞ୍ଚ ପରାଣ ଦହିଲା, ଜଗବନ୍ଧୁ ନାଥଙ୍କୁ ଯେ ଅତି କଟାଳିଲା। ପାହିବାକୁ ଅଛି ପଞ୍ଚଦଶ ଦଣ୍ଡ ରାତି, କୁଞ୍ଜବନେ ପ୍ରବେଶିଲେ ଯାଇ ଯଦୁପତି। ପବିତ୍ର ପୁଣ୍ୟ କ୍ଷେତ୍ର ସେ କାଳିନ୍ଦୀର ତୀରେ, ତହିଁରେ ଅଛି କଦମ୍ବ ନାମେ ତରୁବରେ। ଗୋପୀଙ୍କୁ ଘେନିଣ କ୍ରୀଡ଼ା କରିବାର ପାଇଁ, ଆଗରୁ ବିଧାତା ତାହା ଅଛି ଯେ ନିର୍ଭାଇ। ଗୋମତ ପର୍ବତ ଠାରୁ ଚିତ୍ରକୂଟ ଯାଏ, ଦ୍ୱାଦଶ ଯୋଜନ ଭୂମି ଅତି ପୁଣ୍ୟମୟ। ଆଙ୍ଗୁଳେ କଜାଗ କଲେ ଧର୍ମ ତହିଁ ମିଳେ, ଗୋମାତା ସେଠାରେ ପୁଣି ସମୟ କଥିଲେ। ସହସ୍ର ବଛା ସେଠାରୁ ଛାଡ଼ି ଯାଇଥିଲେ, ଶତମୁଖ ବ୍ରହ୍ମା ପୁଣି ସମୟ ରହିଲେ। ସେ କପିଳାର କୁଟୁମ୍ବ ହେଲେ ବର୍ଦ୍ଧମାନ, ଅକଳିତ ଧେନୁ ବଛା କେ କରେ ଗଣନ। ଏମାନଙ୍କ ମଳମୂତ୍ର କ୍ଷୀର ଅସ୍ଥି ଚର୍ମ, ପଡ଼ିଣ ସେ ଭୂମି ଗୋଟି ଅତି ପୁଣ୍ୟତମ। ଜନକ ବଶିଷ୍ଠ ଭୃଗୁ ବିଶ୍ୱାମିତ୍ର ଋଷି, ସନକ ସନତନ ଯେ ଦକ୍ଷ ପ୍ରଜାପତି। ସମସ୍ତେ ତପ କରନ୍ତି ନଦୀ କୂଳେ ବସି, ଅଙ୍ଗିରସ ପୌଲସ୍ତ୍ୟ ପ୍ରଚେତା ଅଗସ୍ତି। ବିଧାତା ଦିକ୍ପାଳ ଦ୍ୱାଦଶ ବିଷ ଦେବା, ଧ୍ରୁବ ପ୍ରହ୍ଲାଦ ସେହି ଭୂମି କରି ସେବା। ବ୍ରହ୍ମାଙ୍କ ଦିବସେ ହରି ଧରିବାର ମୂର୍ତ୍ତି, ସମସ୍ତ ଅବତାର ସେ ହନ୍ତି ପ୍ରତିମୂର୍ତ୍ତି। ବ୍ରହ୍ମାଙ୍କ ବଚନେ ଭୂମି ହୁଏ କାଳେ ନାଶ, ଅନନ୍ତଙ୍କର ସେ ଭୂମି ସଦା ଅଟେ ବାସ।
आपे जगन्नाथ सेहिठारे अवतार कोटि 1200 ताकू नुहे पटातर नंदन वन भितरे जेते तरुथिला आपे बिड़ जाणिन ता सबु रोपिला सहस्रे योजन लंब ए प्रति ओसार जहिरे केली करिब देव दामोदर अनेक सुस्वादु फल औषधि आदि बृंदावने रोपी अछि आणी जम्बवेदी नाना जीव जंतु माने भक्षी स्वादु फल अवसंत रे बसंत बहे सुशीतल सकल वृक्ष मूल रे सुवर्ण वेदिका देखिला लोकर मन होइब ताटका कंठा तृण विवर्जित भूमि अति शोभा वृद्ध से भूमि माडिले हेबे नवजुबा फलमूल तरु माने अति शोभा पांति धाड़ी धाड़ी पुंजी पुंजी लता विराजंती सुशीतल गंधवह बहे नीति नीति प्रकटई कुसुमर आमोद चौकती दक्षिणे जमुना नदी अत्यंत निर्मल उत्तरे माधवी लता अति परिमल विशाल कदम्ब तरु कुंज बन लागे कालिंदी नामरे नदी पश्चिम दिग्भागे बासुकी नाग राजार अटे सान भाई कालिय नामरे नाग अछि तहि रही दुई कोश जाए 20 वर्षे निरंतरे कूले थिबा वृक्षे जली जाती तेजरे उपरे उड़ंते पक्षी पड़ी जाती ढली केही लोक सेही पथे न जाती बली केड़े बड़ पुण्य जल खाद्य अटई भये जन जंतु पान न करंती केही तापासे अछि भांडीर नामे महाबट गोमत पर्वत तले ताहार जे घाट अनेक कालर तरु सिद्ध तार शाखा विष्णु लोक परिजन्ते लागिछि ता शिखा अनादि गो माता तहि थिले पूर्व काले सदाशिव ब्रह्म ज्ञान साधिले ता तले कहिले न सरई से बटर महिमा आपणे आरोपी अछि ताकु वेद ब्रह्मा सबु काले जमुना तो बहे परिमल जहा न पांति सुर सिद्ध मुनि कूल तहिर निकटे अछि दिव्य गोपपुर 1200 ताकु नुहे पटांतर भूलोक जे भुवलोक सुलोक सहिते तिने पुरे पुण्य भूमि अछि जहि जेते हिमवंत माल्यवान कपिलास गिरी गोपनगर को केही नुहंती सरी अन्य पटांतर तहि किस देवा ताहा विधाता बसी निर्माण करी अछि ताहा परीक्ष आगे कहंती सुक महाजती इति श्री पुण्य पुराण हरिवंश कीर्ति श्रवणे शुणिले हुए महापाप ध्वंस अच्युत दासर राम कृष्ण पदे आस।